7 ମାସର ପୁଅକୁ କୂଅରେ ପକାଇ ମାରିବା ଘଟଣା ସୁବଳୟା ଗ୍ରାମରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମରେ କୂଅରେ ପଡ଼ି ମୃତ ହୋଇଥିବା 7 ମାସର ଶିଶୁର ମୃତ୍ୟୁର ତଦନ୍ତ ପାଇଁ ସୁବଳୟାସ୍ଥିତ ଚିତ୍ତରଞ୍ଜନ ନାୟକଙ୍କ ଘରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। ତେବେ ଘଟଣାରୁ ପ୍ରକାଶ ଯେ ସୁବଳୟା ଗ୍ରାମରେ ମା ପୁଅ ଶୋଇଥିବା ସମୟରେ ଚିତ୍ତରଞ୍ଜନ ନାୟକଙ୍କ ପୁଅ ଅରୂପାନନ୍ଦ ନାୟକଙ୍କୁ କେହି ଦୁର୍ବୃତ୍ତ ଆଣି କୂଅରେ ପକାଇ ମାରି ଦେଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ପରିବାର ଲୋକ ବହୁତ ଖୋଜାଖୋଜି କରିବା ପରେ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନରସିଂହପୁର ଥାନାରେ ଏନେଇ ଅଭିଯୋଗ ହେବା ପରେ ଘଟଣାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଚିତ୍ତରଞ୍ଜନ ନାୟକଙ୍କ ଘରେ ପହଞ୍ଚିଛି ଫରେନ୍ସିକ୍ ଟିମ୍। ଅଧିକ ତଦନ୍ତ ଜାରି ରହିଛି। କଟକରୁ ମାନସ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ବାଧ୍ୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ-ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏହିଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।